ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ବହୁତ ସାରା ଭଲରେ ଥିବେ। ତ ଆଜିର ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଆମେ ଦିନକୁ ତିନିଥର ପେଟ ପାଇଁ ଖାଦ୍ୟ ଖାଉଛେ, କିନ୍ତୁ ଆମ ଆତ୍ମା ପାଇଁ କିଛି ଦେଉଛେ କି? ଏହାର ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଟପିକ୍। ତ ଆଜିର ଟପିକ୍ ବହୁତ ମଜେଦାର ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଶୀର୍ବାଦରେ ଆପଣମାନଙ୍କ ପାଇଁ ନୂଆ ଟପିକ୍। ତ ଆଜିର ଟପିକ୍ ହେଲା ସାଙ୍ଗମାନେ, ବାଇବେଲ ପଢ଼ିବା କାହିଁକି ଆମ ପାଇଁ ଜରୁରୀ ଓ କାହିଁକି ଆମ ପାଇଁ ଆବଶ୍ୟକତା। ତ ଚାଲନ୍ତୁ, ଏ ବିଷୟଟିକୁ ଆମେ ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦ୍ୱିତୀୟ ତିମୋଥି 3 ପର୍ବ 16 ପଦରେ ଲେଖା ଅଛି, ସମ୍ପୂର୍ଣ୍ଣ ଶାସ୍ତ୍ର ପରମେଶ୍ୱରଙ୍କର ପ୍ରେରଣା ଦ୍ୱାରା ଲେଖାଯାଏ। ଏହାର ଅର୍ଥ ବାଇବେଲ ହେଉଛି ପରମେଶ୍ୱରଙ୍କର ଉପଦେଶ। ଏହି ଦୁନିଆରେ ଆମେ ଜାଣିପାରୁଛୁ ଯେ ସେମାନେ କେଉଁପରି ଆମ ପ୍ରତି ପ୍ରେମ କରନ୍ତି ଓ ଆମ ପାଇଁ କ'ଣ ଉଦ୍ଦେଶ୍ୟ ରଖିଛନ୍ତି। ବାଇବେଲ ଆମକୁ ଠିକ୍ ଓ ଭୁଲର ମଧ୍ୟ ରାସ୍ତା ଦେଖା ଶିଖାଏ। ଯେପରି ଅନ୍ଧକାର ରାସ୍ତାରେ ଟର୍ଚ୍ଚ ଆବଶ୍ୟକ ଥାଏ ଆଲୋକ ଦେବା ପାଇଁ, ସେହିଭଳି ଜୀବନରେ ଠିକ୍ ଦିଗ ଦେଖାଏ ଥାଏ ବାଇବେଲ। ଭଜନ 119 ପର୍ବରୁ 105 ପଦରେ ଲେଖା ଅଛି, ତୁମର ବାକ୍ୟ ମୋ ପାଦ ପାଇଁ ଦୀପ ଓ ମୋ ଜୀବନର ପଥ ପାଇଁ ଆଲୋକ ଅଟେ। ଆତ୍ମିକ ଶକ୍ତି ଓ ବୃଦ୍ଧି ପାଇଁ ଆମେ କ'ଣ କରିବା ନିହାତି ଜରୁରୀ? ଆତ୍ମିକ ପାଇଁ ନିୟମିତ ଭାବରେ ବାଇବେଲ ପଢ଼ିଲେ ଆତ୍ମିକ ଶକ୍ତି ବୃଦ୍ଧି ହୁଏ। ଦୃଢ଼ ବିଶ୍ୱାସ, ଧୈର୍ଯ୍ୟ ଓ ନୀତିକତା ଆସେ। ଯେତେବେଳେ ଆମେ ଦୁଃଖ, ଅଶାନ୍ତି, ଭୟରେ ରହୁଛୁ, ବାଇବେଲ ଶବ୍ଦ ଆମ ହୃଦୟକୁ ଶାନ୍ତ କରେ। ଏହିଭଳି ଯୋହନ 14 ପର୍ବ 27 ପଦରେ ଲେଖା ଅଛି, ମୁଁ ତୁମକୁ ଏମିତି ଶାନ୍ତି ଦେଉଛି ଯାହା ସଂସାର ଦେଇପାରିବ। ବାଇବେଲ ମାଧ୍ୟମରେ ଆମେ ଯୀଶୁଙ୍କୁ ପ୍ରେମ, ତ୍ୟାଗ ଓ ନୀତି ଶିଖେଇ ପାରୁଛୁ। ସେମାନଙ୍କ ଉପଦେଶ ଆଜି ମଧ୍ୟ ଆମ ପାଇଁ ପ୍ରାସଙ୍ଗିକ। ବାଇବେଲ ଆମକୁ ଶିଖାଏ କିପରି ଆମେ ପାପରୁ ମୁକ୍ତି ଲାଭ କରି ପରମେଶ୍ୱରଙ୍କ ସହ ଅନନ୍ତ ଜୀବନ ଅନୁଭବ କରିପାରିବା। ଯୋହନ 3 ପର୍ବ 16 ପଦରେ ଲେଖା ଅଛି, ଯେକୌଣସି ଲୋକ ଯୀଶୁ ଉପରେ ବିଶ୍ୱାସ କରିଥାଏ, ସେ ନଷ୍ଟ ହେଉନାହିଁ। ତ ସାଙ୍ଗମାନେ, ବାଇବେଲ ହେଉଛି ଈଶ୍ୱରଙ୍କ ପବିତ୍ର ବାଣୀ। ଏହା ମାନବ ଜୀବନର ଦିଗଦର୍ଶନ, ଆତ୍ମିକ ଶକ୍ତି, ଶାନ୍ତି ଓ ମୁକ୍ତି ପାଇଁ ଏକ ଅମୂଲ୍ୟ ଗ୍ରନ୍ଥ। ଏହି ବୃହତ୍ତମ ପୃଥିବୀରେ ବଞ୍ଚିବାର ଠିକ୍ ଉଦ୍ଦେଶ୍ୟ ବୁଝିବା ଓ ଠିକ୍ ରାସ୍ତା ଚାଲିବା ପାଇଁ ବାଇବେଲ ପଢ଼ିବା ଅତ୍ୟନ୍ତ ଆବଶ୍ୟକ। ଆପଣମାନେ ବି ବାଇବେଲ ପଢ଼ନ୍ତୁ। ଆପଣମାନେ ବାଇବେଲ ଉପରେ ଭରସା କରୁଛନ୍ତି ଆଉ ବାଇବେଲ ଆପଣ ପଢ଼ୁଛନ୍ତି କି? ପ୍ଲିଜ୍ କମେଣ୍ଟ କରି କହିବେ, ତାକି ମୁଁ ଜାଣିପାରିବି ଆପଣମାନେ ବି ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଯୋଡ଼ି ଅଛନ୍ତି, ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଭଲ ପାଉଛନ୍ତି, ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଭରସା ରଖିଛନ୍ତି। ଆଉ ମୋର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କହିବେ ଆଉ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. ପ୍ରଭୁ ଯୀଶୁ ଆପଣମାନଙ୍କ ସାଙ୍ଗରେ ରୁହନ୍ତୁ। ଧନ୍ୟବାଦ।